16 ডিসেম্বর অর্থাৎ সেই তারিখ যেদিন 1971 মসিহারে পাকিস্তানর 93,000 সৈনিকক ভারত আগরে সমর্পণ আত্মসমর্পণ করিবাকু পড়িথিলা আর বাংলাদেশর জন্ম হইথিলা বিজয় দিবস উপলক্ষে কলকাতায় অনুষ্ঠিত হইছি ভব্য কার্যক্রম কলকাতায় বীরতা শৌর্য ও সাহসর উৎসব 16 ডিসেম্বর 1971 আত্মসমর্পণ করেছিল পাকিস্তান ভারতের বিজয় ও বাংলাদেশ জন্মর উৎসব এ ভারতীয় সৈনিকক সেই অদ্ভুত শৌর্য যাহাকু দেখি শত্রুর ঝাল বহি যায় ଏ ସେହି ସାହସର ପ୍ରଦର୍ଶନ ଯାହାଫଳରେ ଭାରତ ଆଗରେ ଆତ୍ମସମର୍ପଣ କରିଥିଲେ ପାକିସ୍ତାନର 93,000 ସୈନିକ ଯୁଦ୍ଧ ଶେଷ କରି ବାଂଲାଦେଶ ମୁକ୍ତି ଯୋଦ୍ଧାଙ୍କୁ ଜୀବନର ଭିକ୍ଷା ମାଗିଥିଲେ 1971 ଡିସେମ୍ବର 16ରେ ପାକିସ୍ତାନର ଆତ୍ମସମର୍ପଣ ପରେ ପ୍ରତିବର୍ଷ ଭାରତୀୟ ସୈନିକ ଓ ବାଂଲାଦେଶ ସୈନିକ ମିଶି ଏକା ସାଙ୍ଗରେ ପାଳନ କରନ୍ତି ବିଜୟ ଦିବସ ଉତ୍ସବ ଏଥିପାଇଁ ବାଂଲାଦେଶରୁ ସୈନିକମାନଙ୍କର ଗୋଟିଏ ଦଳ ଭାରତ ଆସେ ତ ଭାରତରୁ ମଧ୍ୟ ଗୋଟିଏ ଦଳ ସୈନିକ ବାଂଲାଦେଶ ଯାଆନ୍ତି म्यूचुअल है यहाँ से डेलीगेशन वहाँ जाता है वहाँ से डेलीगेशन यहाँ आता है एंड सेम डेज को सेम तारीख को दोनों कंट्रीज में सेलिब्रेशन होती है तो वहाँ पे भी कई तरह के इवेंट्स है यहाँ पे भी हमने कई तरह के ଏଥର ବାଂଲାଦେଶର ସୈନିକମାନଙ୍କ ଭାରତରେ ପହଞ୍ଚିବା ପୂର୍ବରୁ କୋଲକାତାରେ ଭାରତୀୟ ଯବାନମାନେ କରିଥିଲେ ଖାସ ଅଭ୍ୟାସ ଯେଉଁଥିରେ ମାର୍ଚ୍ଚ ପାଷ୍ଟରୁ ନେଇ ଅନେକ ପ୍ରକାରର ଯୁଦ୍ଧ ପ୍ରଦର୍ଶନ ସାମିଲ ଥିଲା 1971ର ସେ ଯୁଦ୍ଧ ପାକିସ୍ତାନ କେବେ ବି ଭୁଲିବ ନାହିଁ ଯେତେବେଳେ ଭାରତ ଦୁନିଆର ନକ୍ସା ହିଁ ବଦଳାଇ ଦେଇଥିଲା ମାତ୍ର 13 ଦିନ ଭିତରେ ପାକିସ୍ତାନକୁ ଆତ୍ମସମର୍ପଣ କରିବାକୁ ବାଧ୍ୟ କରିଥିଲେ ଭାରତୀୟ ସେନା ଏ କାହାଣୀ ଏକ ଯୁଦ୍ଧର ବାହାଦୁରୀର ଗୋଟିଏ ବିକାଶଶୀଳ ଦେଶର ମହାକୂଟନୀତିର ଯାହା ଆମେରିକାକୁ ତାର ହିଁ ଖେଳରେ ଫସାଇ ଦେଇଥିଲା ଏ କାହାଣୀ ଏକ ଏମିତି ଫୌଜର ଯିଏ ଅସ୍ତ୍ରଶସ୍ତ୍ରରେ ସେତେ ଦୃଢ଼ ନହେଲେ ବି ମନୋବଳରେ ଥିଲା ପାହାଡ଼ ପରି ଏ କାହାଣୀ ଭାରତର ବିଜୟର ଆଉ ପାକିସ୍ତାନର ପରାଜୟର 1970 ପରେ ପାକିସ୍ତାନୀ ସେନାର ଅତ୍ୟାଚାରରେ ଅତିଷ୍ଠ ହୋଇଥିଲେ ପୂର୍ବ ପାକିସ୍ତାନର ବାସିନ୍ଦା ବହୁ ସଂଖ୍ୟାରେ ଦେଶ ଛାଡ଼ୁଥିଲେ ବଙ୍ଗାଳୀଭାଷୀ ଲୋକେ ସେମାନେ ଆଶ୍ରୟ ନେବାକୁ ଭାରତକୁ ଆସୁଥିଲେ ଏ ଶରଣାର୍ଥୀ ସମସ୍ୟାର ସ୍ଥାୟୀ ସମାଧାନ ଚାହୁଁଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ପାକିସ୍ତାନକୁ ଭୟ ଥିଲା ଭାରତୀୟ ସେନା କୌଣସି ବି ସମୟରେ ପୂର୍ବ ପାକିସ୍ତାନରେ ଅତ୍ୟାଚାର ଶେଷ କରିବାକୁ ସେଠାକୁ ଆସିପାରେ ଏ ଭୟରେ ଭାରତର ପଶ୍ଚିମ ଭାଗରେ ବିମାନ ଆକ୍ରମଣ ଆରମ୍ଭ କରିଦେଲା ପାକିସ୍ତାନ ଯାହାଫଳରେ ଆରମ୍ଭ ହେଲା ଏକ ପୂର୍ଣ୍ଣାଙ୍ଗ ଯୁଦ୍ଧ 13 ଦିନ ଘମାଘୋଟ ଲଢ଼େଇ ଅସୀମ ବୀରତ୍ୱ ସାହସ ପ୍ରଦର୍ଶନ କଲେ ଭାରତୀୟ ଯୋଦ୍ଧା ଆଉ ତାର ପରିଣାମ ସ୍ୱରୂପ ଲେଖା ହେଲା ନୂଆ ଇତିହାସ ବ୍ୟୁରୋ ରିପୋର୍ଟ ଇଟିଭି ନ୍ୟୁଜ୍